ଗାଡ଼ି ଚାଳକଙ୍କ ମନ ଜିଣିବାକୁ ସରକାରଙ୍କ ଯୋଜନା ଆର୍ଟିଓରେ ଲୋକଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବାକୁ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶ। କର୍ମଚାରୀଙ୍କ ଛୁଟି ବାତିଲ, ବିଭିନ୍ନ ସ୍ଥାନରେ ଖୋଲାଯିବ କ୍ୟାମ୍ପ। ଏକ ନମ୍ବର ହାଟର ଗୁଣ୍ଡା ଗୋଷ୍ଠୀଙ୍କ ଉପରେ ଆଇନର ଛାଟ, ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ହାଟରୁ ଜବରଦଖଲ ଉଚ୍ଛେଦ ଆରମ୍ଭ କଲା ବିଏମ୍ସି। ଗଣେଶ ମଣ୍ଡପକୁ ବେଆଇନ ଭାବେ ଭଡ଼ା ଲଗାଇଥିଲେ ନିର୍ଦ୍ଦିଷ୍ଟ ଗୋଷ୍ଠୀ, News7 କରିଥିଲା ଖୁଲାସା। ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡାଦେଶ। ଜଗତସିଂହପୁର ଗଡ଼ହରିଶପୁର ଗାଁରେ ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ ଦୋଷୀ ଲବ ମାନ୍ନାକୁ ସଜା ଶୁଣାଇଲେ ଜିଲ୍ଲା ଏଡିଜେଙ୍କ କୋର୍ଟ। ସେପଟେ କେନ୍ଦୁଝରରେ 6 ଜଣ ଦୁଷ୍କର୍ମକାରୀଙ୍କୁ 20 ବର୍ଷ ଜେଲ୍। ବଢ଼ିପାରେ ଓମ୍ଫେଡ୍ କ୍ଷୀର ଦର, ବିଚାର ବିମର୍ଶ ଚାଲିଥିବା ସୂଚନା ଦେଲେ କୃଷିମନ୍ତ୍ରୀ। ସେପଟେ ମଧ୍ୟାହ୍ନ ଭୋଜନରେ ଦୁଗ୍ଧଜାତ ଦ୍ରବ୍ୟ ସାମିଲ ପ୍ରସ୍ତାବ ଉପରେ ସରକାର କରୁଛନ୍ତି ତର୍ଜମା।